चंद्राउदिया रे कार्तिकी चैतन्य कली तापरे सोनाती कार्तिकी चैतन्य कली तापरे सोनाती मस्त करे बांधी अखी मस्त करे बांधी अखी हसली सभा मंडिबा पाई आसल चंद्रबाबू सभा मंडिबा पाई आसल चंद्रबाबू ठाकुर घर जागेरी ठाकुर घर जागेरी काउचे पकड़ालो आसल चंद्रमा मुही बेरो चूड़ा है आसल चंद्रमा मुही बेरो चूड़ा है Thank you.
Thank you.
शांते एठी ओळी की ओळी अरे बापा नबीना शांते ହଁ ଆମର ଆସିଥିଲା ମୋର ଟିକେ ଦେଖିଥିଲ କି ଆରେ ହଁ ଆରେ କଣ ହଉଛୁ ଆରେ ପୁଅ ଚାକିରିରୁ କେଇ ଦିନ ହେଲା ଫେରିଛୁ କି କାଇଁ ଘରକୁ ଯାଇନୁ ଆଚ୍ଛା ଦେଖା ଦେଖି ହେଇନ ତାହେଲେ ଆରେ ଦେଖ ଦେଖ ସେଇଠି ପଛଆଡେ ହଁ नमस्कार ନମସ୍କାର ଗାଡିପଡା ଦେଖିଲ ଆମ ଗିରସ୍ତ ଭଳିଆ ତ ଦେଖାଉଛି। ଶାନ୍ତେ ହଁ ମା ଆସୁଛନ୍ତି ଆଜି ହୁକୁମ ଦେଇକି ଛାଡିବେ ଆଉ ଶାନ୍ତେ ହଁ ଏ ଖଣ୍ଡିଆ ମା ଆମ ଗିରସ୍ତ ଭଳିଆ ଦେଖାଯାଉନି ନାଇଁ ଆମ ପାଖରେ ଥିଲାବେଳେ କେତେ ହୃଷ୍ଟ ହୃଷ୍ଟ ଦେଖାଯାଉଥିଲେ ହଁ ଏବେ କଣ ତାଙ୍କ ଶିର ଦେଖାଗଲାଣି ରାତି ପାଇଲେ ବେଶୀ ମଡେଇଲା ଆଉ କଣ ଦୁସିବ ଶାନ୍ତେ ହଁ। ଆମ ବା ଦେଇ ଦେଇ ଅବସ୍ଥା ଏ ବାଡିପଡା 6 ବର୍ଷ ହେଲା କଲିକତା ଗଲାଣି ଯେ ହଁ ଆମେ 3-3ଟା ଭାଇକିନା 6-6ଟା ପିଲା କେମିତି ଚଳିବୁ କହିଲେ ପଇସା ଟି ନାଇଁ ପତ୍ରଟି ନାଇଁ। ହଏ ଫୋନ ନବୀନା ଆଜ୍ଞା ଆରେ ବାପା ଚାକିରି କରିଛୁ ପଇସା ଦି ପଇସା ଭଲ ପାଉଛୁ ମାଲ ଟିକେ ବୁଲଉଛୁ ଝୁଲି ଝୁଲି ଆସୁଛୁ ଆଜ୍ଞା 3-3ଟା ମାଇକିନା 4-6ଟା ପିଲା ଚଳେଇ କେମିତି ପଇସା ପତ୍ର ଦଉନୁ ତାକୁ ଏରା ସୁଦୁ ବିଚେରା ଗଲା ଆସିକି 150 ଟଙ୍କା ନୋଟ ଗୋଟେ ଦେଇକି ଯାଇଥିଲି ହଁ ଶାନ୍ତେ ହଁ ଏ ସଂସାରରେ 150 ଟଙ୍କିଆ ନୋଟ କୋଉଠି ଅଛି କହିଲେ ଟିକେ ଏ ଗାଡି ପଡାକୁ ନିଶା ହେଇଗଲାଣି ଆଲୋ ନହେଲେ ଭଙ୍ଗେଇ ଦେଲନି ତୁ ହଙ୍ଗେ ଶାନ୍ତେ ହଁ। କଣ ଆସୁ ଆସୁ ଧୋଇଲି ମୋ ଉପରେ ଏମାନେ ଏମିତି ହଉଛନ୍ତି ହଁ। ଆମ ବୋପାହାର ବହି କଲେ 900 ବିନା ଜଗଡି ଆମ ବୋପାହାର ନାଁ ଧରିବୁନି ଯାଇଥିଲି ଯାଇ ଡକରାରେ ମୋ ଶ୍ୱଶୁର ଘରେ ଯାଇଥିଲି ଯାଇ ମରଣରେ ମୋର ଶଳା ଘରେ ଯାଇଥିଲି ଯାଇ ଡକରାରେ ମୋ ଶ୍ୱଶୁର ଘରେ ଯାଇଥିଲି ଯାଇ ମରଣରେ ମୋର ଶଳା ଘରେ ଆଜ୍ଞା ମୋ ଶଳା ଭଣ୍ଡାରୀ ପାଣି ଢାଳ ଧରି ମୋ ଶଳା ଭଣ୍ଡାରୀ ପାଣି ଢାଳ ଧରି ପାଦ ପକାଇଲା ବେଲି ପରେ ମୋ ଶ୍ୱଶୁର ଆମ ଶାଳୀ ମାନଙ୍କ କଥା ଟିକେ ଶୁଣନ୍ତୁ କହିଲୁ ଟିକେ ଆଜ୍ଞା ସାନ ଶାଳୀ କାଣି ହେ ଫିଟାଇଲା ଆଜ୍ଞା ସାନ ଶାଳୀ କାଣି ହେ ଫିଟାଇଲା ଆଜ୍ଞା ମାରି ନେଲା ଭଙ୍ଗି ଭିତରେ ମୋ ଶ୍ୱଶୁର ଘରେ ଆଜ୍ଞା ମଝିଆଣି ଶାଳୀ ହେ ଗଢଇ ଆଜ୍ଞା ମଝିଆଣି ଶାଳୀ ହେ ଗଢଇ ଆଜ୍ଞା ବକୁଳି ଉଠିଲା ବକୁଳି ଆଜ୍ଞା ବକୁଳି ଉଠିଲା ବେଲି ପରେ ମୋ ଶ୍ୱଶୁର ଘରେ
ପଦେ ଅଛି କହି ଚାଲେ ଆଜ୍ଞା ମସଳା ଭାଉଜ ହେ ଜାଣଇ ଆଜ୍ଞା ମସଳା ଭାଉଜ ହେ ଜାଣଇ ଆଜ୍ଞା ରାତି ପାଇଗଲା ଆଜ୍ଞା ରାତି ପାଇଗଲା ମୋ ଶ୍ୱଶୁର ବୁଢା କଥା ବି ଟିକେ ଶୁଣି ଦିଅନ୍ତୁ ଶ୍ୱଶୁର କଥା କଣ କହିବୁ ଆଜ୍ଞା କହିଲୁ ଆଜ୍ଞା ମୋ ଶ୍ୱଶୁର ଜାଣ ହେ କରେ ଆଜ୍ଞା ମୋ ଶ୍ୱଶୁର ଜାଣ ହେ କରେ ଆଜ୍ଞା ପେଜ ନ ମିଳିଲା ଆଜ୍ଞା ପେଜ ନ ମିଳିଲା ମୋ ଶ୍ୱଶୁର ଜାଣତେ ଆମ ବୋପାର ନୀତି ଗୀତି ସବୁ ଇତିଆ ଇଏ ପୁଣି ମୋ ଆଗରେ କଥା କହିବେ ସାନ୍ଦେ ଖଣ୍ଡିଆ ମା ବାହାଲା ଦିନ ମୋ ବୋପାହାର ଏଣ୍ଡ ହଣ୍ଡା ଦେଇନଥିବ ଖଣ୍ଡିଆ ମା ଚାତରରେ କଥା କହୁଛି ଆରେ ପୁଅ ନବୀନା ଆଜ୍ଞା ସେ ଝିଅ କହିବା କଥା କଣ କି ବିବାହ ଦିନୁ ଶ୍ୱଶୁର ଘର ଜୁଆଣି ଡାକରା ହେଇନୁ କି ନିବନ୍ଧ ଦେଇନୁ ହେଇନି ଗୋଟେ ବିଧି ଅଛି ଆଉ ନା ଆଉ ଏମାନଙ୍କୁ ଆଣିଲା କିଏ ପଚାରିଲେ ସାନ୍ଦେ ସାନ୍ଦେ ସେ ବାଡି ପଡା ପରେ ମତେ ଚାରିଟାରେ ଲକ୍ କରିଥିଲା ଆଉ କଣ କିରେ ଯୋଗୁଡିକା ସାଲି ମାତ୍ର ଇତେ କଥାବାର୍ତ୍ତା କଲେ ମୋ ତଳ ଆଡୁ ନିଆ ଉଠ ମା ଚାଳରେ ବସିଛି ମାଙ୍କଡ ଖଣ୍ଡିଆ ମା ଶାନ୍ତେ ମତେ କଣ ବାଳ ଫାଳ ଦେଖେଇଲାଣି ମୁଁ ତମେ ଏଠି ବଇଥାନ୍ତୁ ମୁଁ ଟିକେ ସାଇଜ କରିସାରେ ତାଙ୍କୁ ହାଡି ଆଣିକି ଚାହିଁ ହାଡି ସେ କହଇ କେବେ ଯାଇଥିଲୁ ହାଡି ଆଣିକି ଚାହିଁ ହାଡି ସେ କହଇ କେବେ ଯାଇଥିଲୁ আলো ঘর দুয়ার ভালো না রখার ঘর দুয়ার ভালো না রখার সকাল সারি লো তোর ভাইও নাহি হইল তোর ভাইও নাহি চান্দ হাতে তুই লুকাহি ସାନ୍ଦେ ଖଣ୍ଡିଆ ମୁଣ୍ଡି ଆଡେ ଟିକେ ଡାକିଲେ ଆରେ ନବୀନା ଆରେ ଓଇରୁ ଟିକେ ଆଣିକି ଆପଣ ଭଲ ଲୋକ ହାଡି ବାଣି ଶୁଣି କହେ ହାଡି ଆଣି ଯାଇଥିଲି ବାପ ହାଡି ବାଣି ଶୁଣି କହେ ହାଡି ଆଣି ଯାଇଥିଲି ବାପ বুঝ কাহি পাই তুছ কাহি পাই মদিরি মদিরি ভারে কানু কানুয়া বাপ হরে কানু কানুয়া বাপ তুতা কথারে তুতা কথারে গপরে কানু কানু
আলো গেলাই গেলাই মুহলাই কেটে দেও অছু আলো গেলাই গেলাই মুহলাই কেটে দেও অছু কামুত করে রক্ত ঝাড়ি দেবী কামুত করে রক্ত ঝাড়ি দেবী আরো ভাঙি দেবী মিহিল দুরুদান্ডি হইল দুরুদান্ডি কেতে হলাইল কেতে গেলাই কেতে হলাই কহুচু ଆଉ ଟିକେ ଶୁଣିଲ ଇଆଡେ ତମକୁ କିଏ ସେ ଡାକୁଥିଲେ ଆରେ ଟିକେ ଶୁଣିଲ। ନବୀନା ଆରେ ବାପା କୁଆ ଗଲୁ ଆରେ ରେ ଖଣ୍ଡିଆ ଯାଇ ବି ଦଣ୍ଡିଆ ତ ହସ୍ତଧାରୀ କାଳ আরে রে খন্ডিয়া যাই বি দন্ডিয়া তো হস্তধারী নেহলে মই সুখ পাই নাই নেহলে মই সুখ পাই নাই প্রভু পুরে বাদলালো রে পালু ভাঙারি সদা পরে পালু ভাঙারি সদা গোটা বেগেরে গোটা বেগেরে করু মূর্ছা পালু নবীনা নবীনা আরে বাবা পড়ি গজা লাগিছ কি রে নাই হে সাথে মার গুড়ি হচ্ছে তুই খালি ফুসফাস শুভুছি নাই করছু কোন নাই হে সাথে আমার নূয়া নূয়া মুগ অমଳ করছু তো হ্যাঁ সেই ঘরକୁ ଟିକେ ବାଡିଆ ବାଡି ଚାଲିଥିଲା ଗୋବଡ଼ିଆ ମାଡ଼ି ଚଲେଇଥିଲ ଆଜ୍ଞା ଆଚ୍ଛା ମୁଁ କହିଲି ବାଡ଼ିଆ ବାଡ଼ି ହେଇଗଲ ବୋଲି ନାଇଁ ନାଇଁ ମୁଁ ବାଡିଆ ବାଡି ହଉନି ଆରେ ରାସ୍ତା ସଫା ହବ ନା ଏ ଧନ୍ଦା ଚାଲିଥିବ ଏମିତି ଆପଣ ଟିକେ ବୁଝେଇ ଦଉନାହାନ୍ତି ଆରେ ପୁଅ ତୋ ସ୍ତ୍ରୀ ତୋ ଇଜ୍ଜତ କଥା ତୁ ବାଗା ବାଗି କରିକି ବୁଝା ଟିକେ ମୁଁ ତାହେଲେ କହୁଛୁ ଟିକେ ହଁ। ହ୍ୟାଲୋ ମଲ୍ଲି ବୋଉ ଇଆଡେ ଇଆଡେ ହ୍ୟାଲୋ ଯାହା ତ ହେଲାଣି ହେଲାଣି ରାସ୍ତା ସଫା କଲେ ହର ବାବତି ବିଜୟ କରି ଆମେ ସଫା କରିବୁନି ସାଥେ ହଁ କଣ ମନା କରୁଛନ୍ତି ସଫା କରିବେନି ଆରେ ଟିକେ କଳିଆ ବାଳା କରେ ପଇସା ପତ୍ର ପଠେଇ ବୋଲି ଚାକିରିରୁ ତମ ଭଳିଆ ଭାଇ ତମକୁ ସାଥେ ପୁଣି ଦେଖେଇଲେଣି ମତେ ହଁ ଆପଣ ଟିକେ ବୁଝେଇ ଦିଅନ୍ତୁ ପ୍ଲିଜ ଏ ପୁଅ ଆଜ୍ଞା ଆରେ ବୁଝା ସୁଝା କରୁନୁ ଟିକେ ତାଙ୍କୁ ଭଲ କି ହ୍ୟାଲୋ ଯାହା ତ ହେଲାଣି ହେଲାଣି ସଫା କଲେ ପଳେଇବା ବେଗି ଘରକୁ ସକାଳେ ତୋ ପାଖରେ ରହିବାକୁ ଇଚ୍ଛା ହଉନି ମୁଁ ଯାଉଛି ମୋ ଧରମ ଭାଇ ପାଖକୁ ପଳେଇବି ସାଥେ ସାନ୍ତେ ଏ ବାଡ଼ି ପୋଡ଼ା ହାତ ଧରିଲା ପୁଣି ଆମକୁ କୋଉଦିନ ଟଙ୍କାଟେ ଦେଇନି ମୋ ଧରମ ଭାଇ ପାଖେ ଦେଖୁନ କେତେ ଅଳଙ୍କାର କେତେ କଣ କରିଛି ଆରେ ନବୀନା ଆଜ୍ଞା କଥାଟା ସେଇଠି ଆଉ ମୁଁ କହୁଛି ମୋ ଉପରେ ଏତେ ରାଗୁଛନ୍ତି କଣ ଆରେ ପାଇଁ ଚାକିରି ବାକିରି କରୁଛୁ ପଇସା ପତ୍ର ପାଉଛୁ ପଇସା ଦଉନୁ ଏସବୁ ଯାହା ଲଗେଇକି ଗହଣା ଗାଣ୍ଠି ସବୁ ସେ ଧରମ ଭାଇ ଦଉଛି ବୋଲି କହୁଛନ୍ତି ଆଲୋ ତତେ ଏଥର ଦେବି ସବୁ କଲିକତା ତତେ ବୁଲେଇ ନେବି ବୁଲି ଦେଖିବୁ ହାଉଡ଼ା ପୋଲକୁ ଦେଖିଲେ ଗରି ଡରି ବୁଝିଲୁ ତତେ କଲିକତା ନେଇକି ଯିବି ତୋ
ବାଡ଼ିପଡ଼ାକୁ ବାଡ଼େଇବୁ ଯଦି ତୁ ଶଙ୍ଖା ଭାଙ୍ଗିଦେ। ଏଇଥିରେ ଦେଖଉଛି ମୋ ସ୍ୱାମୀ ହ୍ୟାଲୋ ବାଡେଇବି ଲୋ ସଫା କରିଦିଅ। ଆମର ଗୋଟେ ସର୍ତ୍ତ ଅଛି। ସର୍ତ୍ତ ପୁଣି ଗୋଟେ ଅଛି ଦେଖିକି କହିଲ କଣ? ତମେ ଆମକୁ ଏତେ ଲୋକଙ୍କ ଆଗରେ ବାଡେଇଛ, ଆମ ଗୋଡ଼ ତଳେ ନାକ ବସିବାକୁ ପଡିବ। ନାକ ବତାରିବାକୁ ପଡିବ? ଓହୋ ମୁଁ ତ ଅନ୍ଧାରେ ଟିକେ ବତାରିବି। କୋଉ ଦିନଟାରେ ବତାରିବି? ଆମେ ବି କୋଉ ଦିନ ବେଳେ କରୁଛୁ କି ରାତିରେ କରୁଛୁ। ଆଉ ଲାଇଟ୍ ବନ୍ଦ କରିଦିଅ। ହ୍ୟାଲୋ ଅପା, ଏ ରହିଛଡ଼ା କହୁଛି ଆଉ ମଦ ପାଣି ଖାଇବନି, ଆମକୁ ଆଉ ବାଡ଼େଇବନି, କଲିକତା ନେବାକୁ ପଡ଼ିଲାଣି ସାଙ୍ଗ ହେଇକି ଯିବା। ଯଦି ସେ ଆଉ ଯଦି ମଦ ପିଇବେ ତାହେଲେ ଏଥିରେ ଛାଚୁଣି ମଛି ଦେଖିବି। ହଁ ହଁ ମୁଁ ତ ଲୁଚିକି ପିଇବି, ବହୁତ ଦେଖେଇକି ତମକୁ ପିଇବି। ତମେ କୋଉଦିନ ଆମକୁ ନେବ କଲିକତା? ତତେ କାଲି ନେବି। ସତ କହୁଛ? ସତ କହୁଛ? ସଫା କର। ସଫା କରିବା ଯେ ଅପା ହଁ ବାପା, ଆଜି କେତେ ଦିନରେ ଆମ ଡାକ ଶୁଣିଲେ? ଶୁଣୁନ, ସାହୁକାରଙ୍କର ଦରମା ଦେଇନାହାନ୍ତି। ନାଇଁ। ଆଉ ମାଗୁନ। ଆଣ ଆଣ ସାହୁକାର ହେ ଆଜ ଦରମା ଆମର ଆଣ କৌশল খায়ে চারি শহে উঠি কৌশল খায়ে চারি শহে উঠি আজ্ঞা আণ আণ তুরিত বহন আজ্ঞা দরমান দেলে ঝাড়ু দেবু নাহি দরমান দেলে ঝাড়ু দেবু নাহি আজ্ঞা আমি কই মুড়ি দেব বানা अब मिला केते ଯେତିକି ଆମେ ରଖିବୁ ତମକୁ କଣ ଦେବୁ ଯେ? ହଁ ହଁ ମତେ ଗୋଟେ 90 ରେ ଦେଇଦବ ମୁଁ ବାଡିକି ଶୋଇବି ଆଉ ଏଇଟା ଲିଫ୍ଟ। ଏ ତୋର ସଫା କର। 90 ଡେ। ହାଡି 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 କରି ଶେଷ ହେଲା ରାସ୍ତାକୁ କଲେ ସଫା ହାଡ଼ି ହାଡ଼ି ଆଣି କରି ଶେଷ ହେଲା ରାସ୍ତାକୁ କଲେ ସଫା। ହରସ ହରିଣ ନା କରା ଦେଇଣ ହରସ ହରିଣ ନା କରା ଦେଇଣ ଯଶ ତମେ ମିଳଇଲୋ ଯିବା ମାମୁଁ ଘରକୁ ହରିବା ମାମୁଁ ଘରକୁ ଗୀତେ ସଉରି ଲୋ ଗୀତେ ସଉରି ରାଗ ଲୀଳାକୁ ଯିବା ଆରେ ସଫା କରିକି ଆସ ମୁଁ ଯାଉଛି। ତମେ ତ ବାଡେଇ ବାଡେଇ ମୋ ପେଣ୍ଡାଲ ଓସାର କରିଦେଇଛ। ତମେ କୋଉ ଅଳ୍ପ ଓସାର କରିଛ କି? ମତେ କାଖେଇକି ନେଇଯା। ଦେଖା